ଠିକାଦାରଙ୍କ ବେପାରୁଆ ନୀତି ଯୋଗୁଁ ଚାଲିଗଲା ନିରୀହ ଜୀବନ। ନିର୍ମାଣାଧୀନ ପାର୍କରେ ବିଦ୍ୟୁତ୍ ତାର ଶୋଷରେ ଆସି ଆଜି ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 13ରେ ଥିବା ହନୁମାନ ମନ୍ଦିର ନିକଟରେ ନିର୍ମାଣାଧୀନ ପାର୍କରେ ଆଜି ସାଙ୍ଗସାଥୀମାନଙ୍କ ସହିତ ଯାଇଥିବା ଜଣେ ଯୁବକଙ୍କ ବିଦ୍ୟୁତ୍ ତାର ଶୋଷରେ ଆସି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଲେ କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 7ର ଶିବାନନ୍ଦ ସାହୁ ବୋଲି ଜଣାପଡ଼ିଛି। ଶିବାନନ୍ଦ ସୂଚନା ମୁତାବକ ଆଜି ସାଙ୍ଗମାନଙ୍କ ସହ ସନ୍ଧ୍ୟା ତଥା ରାତ୍ର ସମୟରେ ପାର୍କକୁ ବୁଲିବାକୁ ଯାଇଥିବା ବେଳେ ବାଉଣ୍ଡ୍ରି ନିକଟରେ ରହିଥିବା ବିଦ୍ୟୁତ୍ ତାର ଶୋଷରେ ଆସି ସେ ତଳେ ଟଳି ପଡ଼ିଥିଲେ। ଉପସ୍ଥିତ ସାଙ୍ଗମାନେ ଓ ସ୍ଥାନୀୟ ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ସୂଚନା ମିଳିଛି। ସୂଚନା ମୁତାବକ ଠିକାଦାରଙ୍କ ବେପାରୁଆ ନୀତି ଯୋଗୁଁ ଅର୍ଦ୍ଧନିର୍ମିତ ନିର୍ମାଣ ହୋଇଥିବା ପାର୍କ ଏବଂ କିଭଳି ଭାବରେ ସମୟସୀମା ଶେଷ ହୋଇଥିଲେ ମଧ୍ୟ ଶେଷ ହୋଇପାରିନି ପାର୍କ, ଯାହାକୁ ନେଇ ଲୋକଙ୍କ ମନରେ ଅଶାନ୍ତି ତଥା କ୍ଷୋଭ ରହିଥିବା ବେଳେ ଆଜି ଏକ ନିରୀହ ଜୀବନ ଚାଲିଯାଇଥିବାକୁ ନେଇ ଏବେ ଲୋକଙ୍କ ମନରେ ଅଶାନ୍ତି ରହିଛି। ଅନ୍ୟପଟେ ଏହି କ୍ଷେତ୍ରରେ ଯଥାଶୀଘ୍ର ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଥିବା ଜଣାପଡ଼ିଛି।